ଜୟ ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ମୋ ଝିଅ ତା ଆଈ ସାଙ୍ଗରେ ଖେଳୁଛି। ତାକୁ ତା ଆଈ ନେଲ୍ ପଲିସ୍ ଲଗାଇ ଦେଉଛନ୍ତି। ସେ କେମିତି ଦେଖୁଛି ମୁଁ ପଚାରୁଛି ଧନ କିଏ ନେଲ୍ ପଲିସ୍ ଲଗାଇ ଦେଉଛି। ସେ କହୁଛି ମାଆ ଲଗାଇ ଦେଉଛି। ଆଉ ଦେଖୁଥିବେ ସାଙ୍ଗମାନେ ସେ ବାହାରେ କେତେ ଜୋରେ ବର୍ଷା ପକାଉଛି। ବର୍ଷା ତ ନା ବି ଛାଡ଼ୁନି ଛାଡ଼ିବାର। ଆଉ ମୁଁ ଏଠି ଶାଗ କାଟୁଥିଲି। ଆଉ ସେଠି ମୁଁ କାଟି ସାରିଲା ପରେ ଏଠି ମୁଁ ଭାତ ବସାଇ ଦେଇଛି ଗ୍ୟାସ୍ରେ। ଭାତ ଫୁଟିଲାଣି। ତାପରେ ମୁଁ ଭାତଟାକୁ ଟିକେ ଦେଖୁଛି କ'ଣ ହୋଇଛି। ତାପରେ ଦେଖିବା ଆସନ୍ତୁ ମୋ ଝିଅ କେମିତି ବସିକି ଏଠି ପାଠ ଲେଖୁଛି। ତା ଆଈ ତାକୁ ମୁଁ ପଢ଼େଇ ଦେଉଛି। ସେ ପାଠ ଲେଖୁଛି। ଲେଖିଲା ପରେ ବି ଜିଦ୍ଦି କରୁଛି ଯେ ମୁଁ ନିଜ ହାତରେ ଲେଖିବି ବୋଲି। ସେ ଧରେଇଲା ବେଳକୁ ସେ ଧରୁନି ଜମାରୁ, କହୁଛି ନାଇଁ ମୁଁ ଲେଖିବି। ଆଉ ତାପରେ ଦେଖନ୍ତୁ ସେ ସ୍ଲେଟ୍ ଉପରେ ବସିକି କେମିତି ଛିଡ଼ା ହେଉଛି ସ୍ଲେଟ୍ ଉପରେ ପାଠ ନ ପଢ଼ିକି। ଆଉ ମୁଁ ତାକୁ ମନା କରୁଛି ଧନ ଉଠିଯା, ସ୍ଲେଟ୍ ଉପରେ ବସନ୍ତିନି। ତାପରେ ଦେଖନ୍ତୁ ତା ଆଈ ସହିତ ତାର ଖେଳ। ତା ଆଈକୁ ସେ କେମିତି କଳା ଲଗାଇ ଦେଉଛି ଦେଖନ୍ତୁ। କଳା ଲଗାଇ ଦେଉଛି ଯେ ମୁଁ ଲଗାଇଦେବି ଆଈଙ୍କୁ କଳା, ସିଏ ମୋତେ ଲଗାଇଲେ ମୁଁ ତାଙ୍କୁ ଲଗାଇଦେବି କଳା। କଳା ପାଉଡ଼ର ତାଙ୍କୁ ଲଗାଇ ଦେଉଛି। ସେ ଶୁଣି ତାଙ୍କର କୁନି ବେବି ମୋ ଝିଅର ସିଏ। ସେ ଶୁଣି ସିଏ ତାଙ୍କୁ କଳା ଲଗାଇ ଦେଉଛି, ପାଉଡ଼ର ଲଗାଇ ଦେଉଛି। ବାରମ୍ବାର କଳା ପାଉଡ଼ର ଲଗାଇ ଦେଉଛି। କହୁଛି ମାମା ମୁଁ ଆଈକୁ ସଜ କରିଦେବି, କଳା ଲଗାଇଦେବି। ସିଏ ଲଗାଇ ଦେଉଛି। ମାଆ କହୁଛନ୍ତି ଧନରେ ତ ଲଗାନି ଆଉ। ସିଏ ତା ସହିତ ସେମିତି ଖେଳୁଛି। ଯେଉଁ ଟାଇମ୍ଟା କି ସେ ତା ଜେଜେବାପା ଜେଜେମାଆଙ୍କ ସହିତ ଖେଳିବା କଥା, ସେଇ ଟାଇମ୍ରେ ସେ ତା ଆଈ ସହିତ ଖେଳୁଛି। ଦେଖନ୍ତୁ ଆଉ ବସିକି ଆମ ସ୍ୱାମୀ ସ୍ତ୍ରୀଙ୍କ ଦୁଇ ଜଣଙ୍କର ଭୁଲ ନଥାଇକି ଆଜି ଆମେ ଦୁନିଆ ଆଗରେ ଭୁଲ। ସମସ୍ତେ ଆମକୁ ଖରାପ